ଚାଷୀ ଭାଇମାନେ, ଆଜି ଆମେ ଜାଣିବା ସବୁ ପନିପରିବାର ପାଖାପାଖି 30-40 ପନିପରିବାର ଆମେ ଜାଣିବା ପିଏଚ୍ ଭାଲ୍ୟୁ, ସୁଇଟେବୁଲ୍ ପିଏଚ୍ ଭାଲ୍ୟୁ ବା ଉପଯୁକ୍ତ ପିଏଚ୍ ଭାଲ୍ୟୁ। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ କି ପିଏଚ୍ ଭାଲ୍ୟୁ କ'ଣ, ଦେଖନ୍ତୁ ଆପଣଙ୍କର ଜାଣକାରୀ ପାଇଁ ମୁଁ କହିଦେଉଛି, ଏହା ଏକ ମାଟିର ଅମ୍ଳତା କିମ୍ବା କ୍ଷାରୀୟତାର ଏକ ମାପ, ଯାହା କୃଷି କ୍ଷେତ୍ରରେ ମୃତ୍ତିକାର ପିଏଚ୍ ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମାଟି ପିଏଚ୍ ଦ୍ୱାରା ବିଭିନ୍ନ ପୋଷକ ତତ୍ତ୍ୱର ରାସାୟନିକ ରୂପକୁ ନିୟନ୍ତ୍ରଣ କରି ଉଦ୍ଭିଦ ପୁଷ୍ଟିକର ଉପଲବ୍ଧତାକୁ ନିୟନ୍ତ୍ରଣ କରିଥାଏ ଏବଂ ସେମାନଙ୍କର ରାସାୟନିକ ପ୍ରତିକ୍ରିୟା ମଧ୍ୟ ପ୍ରଭାବ ପକାଇଥାଏ। ଏଥିପାଇଁ ପିଏଚ୍ ଭାଲ୍ୟୁ ଅଧିକ ଇମ୍ପୋର୍ଟାନ୍ସ। ତେଣୁ କେଉଁ ଦେଖନ୍ତୁ, ବ୍ଲଡ଼୍ର ପିଏଚ୍ ଯେମିତି 7.4 ସେହିପରି ହିଁ ମାଟିର ପିଏଚ୍ ଯଦି ମାନେ ମୁଁ କହିବି ସେହି ଅନୁସାରେ ଅଛି ଆପଣଙ୍କର, ତାହେଲେ ସେହି ଚାଷ କରନ୍ତୁ, ନହେଲେ ଆପଣ ଜିପ୍ସମ୍ କିମ୍ବା କାଗଜ କଡ଼ ମଇଳା ଆପଣ ପ୍ରୟୋଗ କରିକି ଆପଣ ଏପଟେ ସେପଟେ କରିପାରିବେ ଟିକେ ପିଏଚ୍ ଭାଲ୍ୟୁକୁ ଅନ୍ତରରେ ମାନେ ସୁଇଟେବୁଲ୍ କରିବା ପାଇଁ। ଦେଖନ୍ତୁ, ଓଡ଼ିଶା ପନିପରିବାରର ଉପଯୁକ୍ତ ପିଏଚ୍ ଭାଲ୍ୟୁ, ସୁଇଟେବୁଲ୍ ପିଏଚ୍ ଭାଲ୍ୟୁ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ବୈଜ୍ଞାନିକ ନିର୍ଦ୍ଧାରିତ କରିଥିବା ସୂଚନା ଅନୁଯାୟୀ ଭିଡ଼ିଓକୁ ଆପଣ ନ ସ୍କିପ୍ କରି ଦେଖନ୍ତୁ, ଲାଇଫ୍ରେ ଥରେ ହେଲେ କାମ ଦେବ ଆପଣଙ୍କ ପାଇଁ ଏହି ଭିଡ଼ିଓଟି, 4-5 ମିନିଟିଆ ଭିଡ଼ିଓ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଫୁଲକୋବିରେ 5.5-6.5 ଅଛି ପିଏଚ୍ ଭାଲ୍ୟୁ, ସୁଇଟେବୁଲ୍ ପିଏଚ୍ ଭାଲ୍ୟୁ। ଲଙ୍କାରେ 6-7, ଟମାଟରରେ 6-8.5, ଆଳୁରେ 5.5-7.5, ଭେଣ୍ଡିରେ 6-6.8, ବାଇଗଣରେ 5.5-6.5, ବନ୍ଧାକୋବିରେ 5.5-6.5, କଲରାରେ 6.5-7, କନ୍ଦମୂଳରେ 5.2-6.7, ପାଳଙ୍ଗରେ 7-7.5, ପୋଟଳରେ 6-6.5, ମଟରରେ 6-7.5, ସାରୁରେ 5.5-7, ବିନ୍ରେ 5.5-6.8, ଶାଗରେ 6-8 ପିଏଚ୍ ଭାଲ୍ୟୁ, ପିଆଜରେ 5.8-6.8, ଧନିଆରେ 6-7.5, ଶିମ୍ବରେ 5-9, ତିଣ୍ଡାରେ 6-7, କାଙ୍କଡ଼ରେ 6-7, ଗାଜରରେ 6.5-7.5, ତରଭୁଜରେ 6.5-7, ଝୁଡ଼ଙ୍ଗରେ 5.5-6.5, ଅଲୁଅରେ 5-7, କାକୁଡ଼ିରେ 5.5-6.8, ଗୁଆଁରେ 7.5-8, ମୂଳାରେ 5.5-6.8, ସଜନାରେ 6-7.5। ଲତା ଜାତୀୟ ଏକ୍ଜାମ୍ପଲ୍ ଜହ୍ନି ଆପଣଙ୍କର କଖାରୁ ଏସବୁରେ ଏକ୍ସଟ୍ରାରେ 6-6-7.5, ଅଦାରେ 5.5-7.5, ହଳଦୀରେ 6.2-7, ଆଉ ଲାଉରେ 5-7.5। ଆପଣ ଜାଣିଥିବେ ଏହା ହେଲା ପନିପରିବାର ସୁଇଟେବୁଲ୍ ପିଏଚ୍ ଭାଲ୍ୟୁ। ପିଏଚ୍ ଭାଲ୍ୟୁ ଆପଣ ଇମ୍ପୋର୍ଟାନ୍ସ ଦେଉଛି ଏହା ମୃତ୍ତିକାରେ ଥିବା ଏନ୍ଜାଇମ୍ସ ଗୁଡ଼ିକରେ, ତେଣୁ ଆପଣ ଏହି ରୁଲ୍କୁ ଫଲୋ କରନ୍ତୁ। ଯଦି ଚ୍ୟାନେଲ୍କୁ ଆପଣ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ଏହିପରି ନୂଆ ନୂଆ କୃଷି ଉପଯୋଗୀ ଭିଡ଼ିଓ ପାଇବା ପାଇଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ତେବେ ଯାକ ଜୟ ହିନ୍ଦ।